କଅଁଳ କାନ୍ଧରେ ସଂସାର ଭାର, ପାଠପଢ଼ା ବୟସରେ ଘାରିଛି ଅର୍ଥ ରୋଜଗାରର ଚିନ୍ତା, ଘରର ଆର୍ଥିକ ଅଭାବ ରାଉରକେଲାର ଏହି ଦୁଇ ନାବାଳିକା ଭଉଣୀଙ୍କୁ ଟାଣି ଆଣିଛି ସଡ଼କ କଡ଼କୁ। ଶୈଶବରୁ ସୁଖ କ'ଣ ଜାଣିନଥିବା ନରମି ଖାକା ଓ ତାଙ୍କ ଭଉଣୀ ଝୋର୍ଣ୍ଣା ଖାକା ପରିବାରର ଦୈନ୍ୟ ଓ ଦୁଃଖ ଦେଖି କିଛିଟା ସହଯୋଗ ପାଇଁ ଆପଣାଇଛନ୍ତି ଶାଗ ବିକ୍ରି କରିବାର ବ୍ୟବସାୟ। ରାଉରକେଲାର ସଡ଼କ ଉପରେ ଶାଗର ପସରା ମେଲାଇଛନ୍ତି ଏହି ଦୁଇ ଭଉଣୀ। ବଡ଼ ଭଉଣୀର ବୟସ 14 ବର୍ଷ ଓ ସେ 9ମରେ ପଢ଼ୁଥିବା ବେଳେ ସାନ ଭଉଣୀ ସ୍ଥାନୀୟ ଗୋପବନ୍ଧୁପାଲି ସ୍କୁଲରେ 6ଷ୍ଠ ଶ୍ରେଣୀରେ ପଢ଼ନ୍ତି ପାଠ। ବାପା ରୋଗାକ୍ରାନ୍ତ ଓ ମା ଶ୍ରମଜୀବୀ ହୋଇଥିବାରୁ ସେମାନଙ୍କ ଆୟରେ 6 ପ୍ରାଣୀ କୁଟୁମ୍ବ ପ୍ରତିପାଳିତ ହେବା କଷ୍ଟ। ବାପା ମାଆଙ୍କୁ ସହଯୋଗ କରିବା ପାଇଁ ଆମେ ସ୍କୁଲ ଛୁଟି ସମୟରେ ଏଭଳି ବୃତ୍ତିରେ ମନ ଦେଇଥିବା କହିଛନ୍ତି ଏହି କୁନି ଦୁଇ ଭଉଣୀ। ବାପାଙ୍କର ଦେହ ଭଲ ନାହିଁ, ସେ ପାଇଁ ଅସୁବିଧା ହେଉଛି, 200-300 ସେମିତି ହେଉଛି ଦିନରେ। ବାପାଙ୍କର ଔଷଧରେ କିଣା ଯାଉଛି, ମାଆରେ ଯା କାମ କରନ୍ତି, କ'ଣ କରିବା, ସେମିତି ପଶିବା ହେଉଛି 200-300, ଆଉ କିଏ ତ ଦେବେନି ନା, ମାଗିଲେ ବି ସ୍କୁଲ ଯିବା, ମାଆ ଏତେ ଆସିବେ, ଆଉ ସ୍କୁଲ ଛୁଟି ଥିବ ବେଳେ ମାଆ ଆଉ ଆସିକି ବସିବେ, ତାପରେ ଆମେ ଏତେ ଆସିବୁ, 6ଟାରେ ଯାଉଛୁ ଆଉ ଆସୁଛୁ 10ଟା ବେଳେ, କେବେ 300 ଟଙ୍କା ହୁଏ, କେବେ 200 ଟଙ୍କା ହବ। ପଇସା ନେଇକି କ'ଣ କରୁଛ? ବାପାର ଔଷଧ କିଣୁ। ଏବେ ସହରରେ ଅସହ୍ୟ ତାତି, ପ୍ରଚଣ୍ଡ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଚଳିତ ବର୍ଷ ଅଂଶୁଘାତରେ ରାଉରକେଲାରେ ଯାଇଛି 32 ଜୀବନ। ଲୋକେ ବାହାରକୁ ଯିବାକୁ ହେଲେ 10 ଥର ଚିନ୍ତା କରୁଥିବା ବେଳେ ଏହି ଦୁଇ କୁନି ଭଉଣୀ ଖୋଲା ଆକାଶ ତଳେ ବସିରହି କରୁଛନ୍ତି ଗ୍ରାହକଙ୍କ ଅପେକ୍ଷା। କେବେ ସୁନସୁନିଆ ଶାଗ ତ କେବେ ସେମାନେ ଆଣିଥାନ୍ତି କଳମ ଶାଗ। ରାସ୍ତା କଡ଼ରେ ନାବାଳିକା ଏହି ଦୁଇ ଶାଗ ବିକ୍ରେତାଙ୍କୁ ଦେଖିଲେ ଅନେକ ଗ୍ରାହକ ଆବେଗିକ ହୁଅନ୍ତି। ଜଣେ ଗ୍ରାହକ କହନ୍ତି, ଛୋଟ ପିଲାଙ୍କୁ ଶାଗ ବିକୁଥିବା ଦେଖି ମୁଁ କିଣିବାକୁ ଆସିଛି, ଜଲ୍ଦି ବିକିପାରିଲେ ସେମାନେ ଜଲ୍ଦି ଘରକୁ ଫେରିବେ। ହଁ, ଛୁଆଗୁଡ଼ା ସେ ଶାଗ ବିକୁଛି ରୋଡ୍ କିନାରେ, ରିଙ୍ଗ ରୋଡ୍ ମେ ତେଗର ସହ 10 ଟଙ୍କା ମୁଁ ଶାଗ କିଣିଲି। ଅଭାବ ଆଗରେ ହାରି ନାହାନ୍ତି ଏହି ଦୁଇ ଭଉଣୀ, ପ୍ରତିକୂଳ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରି ପାଲଟିଛନ୍ତି ପ୍ରେରଣା। ରାଉରକେଲାରୁ କ୍ୟାମେରାମ୍ୟାନ୍ ରବି ଦାସଙ୍କ ସହ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।